ସାଙ୍ଗେ ସାଙ୍ଗେ ଶୁଖିଯିବ ତେଲ ମାନେ ଶୁଖିଯିବ କେତେ ଜଲ୍ଦି ଶୁଖୁଛି। ଏଇ ରବୀନ୍ଦ୍ର को 2 दिन ହେଲା ଥଣ୍ଡା ଅଛି ତାପରେ ହସ୍ପିଟାଲ 2 दिन ଆସିଥିଲେ ଲେଟ୍ରେ ଆଇଲେ ସେଇ ହସ୍ପିଟାଲ ବନ୍ଦ ହେଇଗଲା ତ ମେଡ଼ିସିନ ନେଇ ପାରିଲେନି। ସାରେ ଭିଜି ଯାଇଥିଲେ ନା। ହଁ ବର୍ଷାରେ ଭିଜି ଭିଜି ଥଣ୍ଡା ହେଇଯାଇଛି ଏଇନା ଆଜି ଯାଉ ଟାଇମ୍ ହେଲା ଏଇନା ହସ୍ପିଟାଲରେ ଖୋଲା ଅଛି ତ ଏଇନା ଯିବା ଚାଲ। ଏଇଟା ହଉଛି ଆମର ହସ୍ପିଟାଲ ଏଇଟା ନୂଆ ହେଇଛି ଏଥର ଆଜି ବି ବନ୍ଦ ହେଇଗଲା 7ଟାରୁ 11ଟା ଯାଏଁ। 11ଟା 6 ନା 6 ହେଇଛି ବନ୍ଦ 6 ମିନିଟ୍ ପାଇଁ ବନ୍ଦ। ଏଠି ଲେଖା ହେଇଛି ସବୁ 7ଟାରୁ 11ଟା 4ଟା ବେଳେ ଖୋଲିବ ଆଜି ବି ଲସ୍ ହେଇଗଲା 6 ମିନିଟ୍ ପାଇଁ। ଏଠି କି କରାହୁଏ ସବୁ ଟେଷ୍ଟ କରାହୁଏ ନା। ରୋଷେଇ ଘରଟା ଇଆଡେ ବହୁତ ଘର ଅଛି ଦେଖିନଥିଲେ ପଛଆଡେ ନୂଆ ନୂଆ ହେଲାଣି। ଏଇଟା 3 ମହଲାର ଲିଫ୍ଟ ଅଛି ନା ଲିଫ୍ଟ ଫାଇନାଲି ଆମର ବୋର୍ଡ ସାଇଡରେ ବି 3 ମହଲା ହସ୍ପିଟାଲ ହେଲା। ବାରିପଦାରେ ଅଛି 4 ମହଲାନି ଏଇନା ଓପନିଂ ହେଇନି ଖାଲି ତିଆରି ହେଇଛି। ଏଇଟା ବି ନୂଆ ହେଇଛି ଆଗରୁ ପୁରୁଣା ତ ଥିଲା। ଏଇଟା ଏଇ ସାଇଡରେ ସାଇକେଲ ଅଛି ବାଇକ୍ ଅଛି ଏଠି ଏ ସବୁ ଭାଙ୍ଗା ହେଇଛି ପୁରୁଣା ଥିଲା ଗୋଟେ ଏଠି ରକ୍ତ ଟେଷ୍ଟ କରାହଉଥିଲା। ଖୋଲିଲେ କି ଆଉ ଥରେ ଖୋଲିଲେ କି ଲୋକ ଠିଆ ହେଇଛନ୍ତି ଢାଳି ହେଇଗଲେ ଭଲସେ ବି ପାଣି ବି ଢାଳି ହେଇଗଲା। ଲେଟ୍ ହେଇଗଲା ମାତ୍ର 6 ମିନିଟ୍ ପାଇଁ ଆଜି ମେଡ଼ିସିନ ହେଲାଣି। ଏଇଠି ଏକ ଗାଡ଼ ଅଛି ପାଣି ପିଇଲେ ଇଆଡ଼େ ସେମିତି ଅଛି ହସ୍ପିଟାଲ ଦେଖିଲେ ଏଟା ଅନ୍ତର୍ଭୁକ୍ତ ହେବ ତାପରେ ସିଆଡ଼େ ସର୍ବପୂର୍ବ ଦେଖି এইটা হচ্ছে আমার ব্যাংক অফ ইন্ডিয়া বর্ষাই ব্যাংক অফ ইন্ডিয়া দোকান এটি জগন্নাথ মন্দির তো এই এথর হবনি ভিতরে আর এক্সপ্রেস বড়িয়া আসছে গাড়ি সাইড হয়ে যাবে একা সাইকেল দুজন লাগে একা পুরো একা কোম্পানি भूत घर गोटे वीडियो बनई बहुत दिन छाड़ी से देख बड़ा वालाटा एना तो सब बिल चाष कड़ चली ट्राक्टर ଆମର ଏଠି 9ଟାରୁ 12ଟା ଗୋଟେ ଯାଏଁ ଖରା ତାପରେ ସିଆଡ଼େ ବୁଝିପାରବନି ଖରା ଦିନ ଶୀତ ଦିନ ନା ବର୍ଷା ଦିନ ସକାଳେ ଶୀତ ଲାଗିବ ଆଉ ଦ୍ୱିପହର ବେଳେ ଖରା ଲାଗିବ ଆଉ ସନ୍ଧ୍ୟା ବେଳେ ବର୍ଷା ହେବ କିଛି ବୁଝିପାରବନି କିସ ଏଇନା ଗଛ ନୂଆ ଲଗେଇଥିଲି ରାସ୍ତା ସାଇଡ୍ ଗାରେ ସିଆଡ଼େ ଲଗେଇଥିଲେ କମେଣ୍ଟ ସେକ୍ସନରେ କହିବ ଏମିତି ସାଇଡ଼୍ରେ ରାସ୍ତା ସାଇଡ଼୍ରେ ଗଛ ଆବାସଟା ଟିକେ ସେମିତି ଆସୁଥିବ ତ ମାଇକ୍ ଫାଇକ୍ ନାହିଁ ଇଆଡ଼େ ଭାଷା ସମସ୍ୟା ଆବାଜ ହେଉଛି ତ ଖାଲି ଆଡ଼ଜଷ୍ଟ କରିଦେବ। ଏଇନା ମାଲ ନେଇ ହେଲେ ଏଇନା ଘରକୁ ଯିବା। ଇଏ ଦେଖ କି ଅଛି ଭିତରେ ତ ସେଇଟା କହିବାନି ସେଇଟା ସିକ୍ରେଟ୍ ଥାଉ ତାପରେ ଚାଲ ଯିବା। ହାଣ୍ଡିଆ ବାଟିକା ଆମର ସବୁ ହାଣ୍ଡିଆ କାଟି ସିଟ୍ଟା ଏତିକି ଗରମ ହେଇଛି ମାନେ ଏଇନା ଅଣ୍ଡା ଗୋଟେ ଯଦି ରଖିଦେବନି ପୁରା ସିଝିଯିବ। ପାଣିଟା ଦେଲେ ସାଙ୍ଗେ ସାଙ୍ଗେ ଶୁଖିଗଲା ଏଇନେ ଟିକେ ବସି ହବ ସେତେବେଳେ ମୋର କି କରିବି ପାଣି ତ ନାଇଁ ଟିକେ ସେଇଠି ଆଉ ବଞ୍ଚିନି ପାଣି ସାଙ୍ଗେ ସାଙ୍ଗେ ଶୁଖିଯିବ ତେଲ ମାନେ ଶୁଖିଯିବ କେତେ ଜଲ୍ଦି ଶୁଖୁଛି ଖରାଟା ବି ପୁରା ମୁଣ୍ଡ ଉପରେ ମାନେ ପୁରା ମିଡିଲ୍ ଏଇକେ ଯେତିକି ଇଏ ଘର ଦେଖିଛ ନା ସବୁ ହାଣ୍ଡିଆ ବାଟି ଖେଳିଆ ହାଟ ହାଣ୍ଡିଆ ବାଟି ସବୁ ଲୋକମାନେ ଭିଡ଼ିଓ ମାନେ ଗୋଟେ ବିଜନେସ୍ ଖୋଲିବ ହାଣ୍ଡିଆ ବିଜନେସ୍ ବହୁତ ଲାଭ ହେବ କିନ୍ତୁ ସେଇଠି ଆମର ଇଏ ପାଖରେ ହେଲା କଳ୍ପନା ଛକରେ ପାଣ୍ଡୁ କହନ ଗୋଟେ ହାଣ୍ଡିଆ ବେପାରୀଟା
ଆଚ୍ଛା ଇଏ 10ଟା ବେଳେ ଖୋଲିବ 2ଟାକୁ ତାର ଖତମ ସବୁ ସରିଯିବ ମାନେ 2000 ଟଙ୍କା ବେପାର କରି ସାରିବ ହାଣ୍ଡିଆରେ ହଁ ହାଣ୍ଡିଆ ରୋଷେଇ ଆଉ ଚାଖନା ବେଲେ ମାନେ ବେଲେ କେତେ 10 ଟଙ୍କା ନା କେତେ ନିଏ ସେ ରଥରେ ଗଲେ ଦେଖେଇଦେବ ତାକୁ ତାର ଘର ମାନେ ବିଲ୍ଡିଂ ପୁରା ଦେଖିଲେ ଜଣା ପଡ଼ୁନି ସିଏ ତାର ଘର ବୋଲିକି ହାଣ୍ଡିଆ ବେପାର କରିକି ଭୂତିଆ ଘର ଏଇ 9ଟା ଭିତରେ ଅଛି ଏଲିଆନ୍ ଘର ଏଠି ଗୋଟେ ଦୋକାନ ଥିଲା କେଠି ଗଲା ସେଇଠି ଭୂତିଆ ସବୁ ଏଠି ଗୋଟେ ହାଣ୍ଡିଆ ଭାଟି ଏଇ ଆମର ଇଆଡ଼େ ଯେଠି ଦେଖୁ ହାଣ୍ଡିଆ ଭାଟି ଯେଠି ଦେଖୁ ହାଣ୍ଡିଆ ଭାଟି ଆମର ସବୁ 9ଟା 11 ହାତୀ ବାହାରିଥିଲା ଏଥିରେ ଏଠି ଗୋଟେ ହାଣ୍ଡିଆ ଭାଟି ଆଚ୍ଛା ଯେଠି ଦେଖୁ ହାଣ୍ଡିଆ ଭାଟି ଆଗରେ ଆହୁରି ଅଛି ଏଇ ହାଣ୍ଡିଆ ଭାଟି ଅଭାବ ନାହିଁ এই ବର୍ଷାରେ ଟୁକୁରା ରୋଡ଼ରେ ଯଦି ଯିବ ଏ ହାଣ୍ଡିଆ ବାଟିଆରେ ନିହାତି ଟିକେ ବସିବ ମାନେ ପୁରା ମଖନ ମାର୍କେ ଦେବେ ନିରାଶ କରିବେନି ମୋର ନାମ ଟିକେ କହିଦେବ ଆଉ ଟିକେ ଡିସ୍କାଉଣ୍ଟ ଦେବେ ଡିସ୍କାଉଣ୍ଟ ଦେବ ଆମର ଗାଁ ପହଞ୍ଚି ଗଲେ